ରେମା ସମଲେଇ ମୁଁ ସଙ୍ଗୀତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ଯାଉଛୁ ଏଇଟା ରେଢ଼ାଖୋଲ ମୋ କାକା ଘରକୁ, ଏଇଟା ସାନ କାକା ଘର। ଆଉ ଏଇଟା ସମସ୍ତେ ବସିକି କେନ୍ଦୁ ଖାଉଥିଲେ। କେନ୍ଦୁ ଗୋଟେ ଜଙ୍ଗଲୀ ଫଳ, ସେ ଫଳଟା ଖାଇବା ଲାଗି ବଢ଼ିଆ ଲାଗ୍ସି। ଆଉ ଏଇଟା ବସିକି ସଭିଏ ଖାଉଥିଲେ। ପ୍ରାପ୍ତି ମନୁ ନେଇଯିବେ ବୋଲି ସେ ପଳେଇ ଯାଉଛେ, ପଛ କରିକି ବି ବସିକି କରିଦେଲା ମନୁ ଖାଉଛେ। ଖାଇଦେବେ ଆର ବୋଲି ଏଇଟା ହେଉଛି ଦେଖୁଛନି। ମୋ କାକା ଝିଅ, ମୋ ଭଉଣୀ। हाय साଙ୍ଗमाने नमस्कार ମୁଁ ହେଉଛି ପ୍ରାପ୍ତି ଏଇଟା ଆମେ ଆମ ମାମୁଁ ଘରକୁ ଆଇଛି ଆଉ ତ ବସିକି କେତେ ଖାଉଛି ଏଇଟା ହେଉଛି ଆର ଦିନର ସକାଳ ଭିଡ଼ିଓ। ଆମେ ଶୁକ୍ରବାର ଦିନ ଯାଇଥିଲୁ। ଏଇଟା ହେଉଛି ଶନିବାର ଦିନ ସକାଳର ଭିଡ଼ିଓ। ସକାଳୁ ମୁଁ ଏଇଟା ଗାଧେଇକିରି ଆସିଲିନ, ପୂଜା କରିବା ଲାଗି ବାହାରିଛେ। ଯାଉଛେ ପୂଜା କରିଦେମି, ତାପରେ ରନ୍ଧାବଢ଼ା କରମି। ଆଉ ଜଣେ ଡାକିଲେ ଇଛେନ୍ ଶାଗ ଲାଗି, ତ ଜଣେ ନାନୀ ଜଣେ ଯାଉଛେ ତାଙ୍କର ଶାଗ ଆନମି, ଥୁଇଦେମି, ତାପରେ ପୂଜା କରି ବାହାରମି। ଇହାଦେ ଟାଇମ୍ ହେଲାନ 11ଟା। ମୁଁ ରାନ୍ଧି ବାଢ଼ି ସାରିଲିନ। ପ୍ରାପ୍ତି ସ୍କୁଲରୁ ନୁହେଁ ଆସେ, 11:30 ହେଲେ ସେ ଆସବା। ସବୁ କାମ ସାରିଲିନ, ତ ଭାବି ଫୁଲମାଳ ଗୁନ୍ଥୁଥାଇସି। ଦଣ୍ଡଯାତ୍ରା ଆସି ଆମର ଇଆଡ଼େ ମହାପୁରୁକୁ ଆନସନ୍। ଆମେ ମନ୍ଦିର ଯାଉଛୁ ମହାପୁରୁକୁ ଦର୍ଶନ କରବା ଲାଗି। ଏଇଟା ମହାପୁରୁ ଆଇସନ୍ ଗାଁକେ, ତ ଆମେ ନାଇଁ ଯିମା ଦର୍ଶନ କରି ବୋଲେ କେମିତି ହେବା। ତ ମୁଁ ଏଇଟା ମାଳ ଗୁନ୍ଥିଛେଁ ମହାପୁରୁ ଲାଗି।